ମାଓଗଡ଼ର ପୁଅ ମୁକେଶ ଆଜି ଆଗ ଧାଡ଼ିରେ, ଯିଏ ଦିନେ ମାଓବାଦୀଙ୍କ ପର୍ବରତାକୁ ଦେଖିବା ସହ ଅଭାବ ଅନାଟନରେ ପିଲାଟି ବେଳୁ ପଢ଼ି ଆସିଛି, ସେ ଆଜି ମାଓଗଡ଼ର ଗର୍ବ ଆଉ ଗୌରବ ସାଜିଛି। ନିଜ ପାଲୁକା କଳାରେ ମନ ମୋହୁଛନ୍ତି ଲକ୍ଷ ଲକ୍ଷ ଲୋକଙ୍କର। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ତୁମ୍ବଗୁଡ଼ା ଗ୍ରାମର ମୁକେଶ, ମାଲକାନଗିରି ଭଳି ଏକ ଉପାନ୍ତ ଜିଲ୍ଲାର ପୁଅ ନିଜର ଚିତ୍ରକଳା ପାଇଁ ଏବେ ସାରା ରାଜ୍ୟରେ ବେଶ ପ୍ରସିଦ୍ଧ ଲାଭ କରିଛନ୍ତି। ନିଜ କଳା ମାଧ୍ୟମରେ ପାଇଛନ୍ତି ଏକ ନୂଆ ପରିଚୟ। ପଙ୍କରୁ ପଦ୍ମ ଫୁଟିବା ପରି ଏହି ଆଦିବାସୀ ଅଞ୍ଚଳର ଯୁବକ ଅନ୍ୟମାନଙ୍କ ପାଇଁ ଏବେ ଆଦର୍ଶ। ପୁରୀ ବେଳାଭୂମିରେ ବିଭିନ୍ନ ବାଲୁକା ଚିତ୍ର କରି ପ୍ରସିଦ୍ଧ ଲାଭ କରିଛନ୍ତି କାଲିମେଳା ବ୍ଲକର ମୁକେଶ କବାସୀ। ଆଦିବାସୀ ବହୁଳ ତଥା ମାଓଗଡ଼ ରୂପେ ପରିଚିତ ଥିଲା ଏହି ଅଞ୍ଚଳର ଯୁବକ ଯେ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିବେ ତାହା କେବେ ସ୍ଥାନୀୟ ଲୋକେ ଆଶା କରିନଥିଲେ। କିନ୍ତୁ ସମସ୍ତଙ୍କୁ ଚକିତ କରିବା ଭଳି କାର୍ଯ୍ୟ କରି ଦେଖାଇଛନ୍ତି ତୁମ୍ବଗୁଡ଼ା ଗ୍ରାମର ମୁକେଶ। ପିଲାଟି ଦିନରୁ ଧନୁ ତୀର ଧରି ଶିକାର କରିବା, ଗାଈ ଚରାଇବା ସହ ଗାଁ ଝରଣା ବାଲିରେ ବିଭିନ୍ନ ମୂର୍ତ୍ତି ଗଢ଼ୁଥିଲେ, ଯାହାକି ଆଜି ତାଙ୍କୁ ରାଜ୍ୟରେ ଏକ ନୂତନ ପରିଚୟ ଦେଇଛି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ମୁକେଶଙ୍କ ପ୍ରତିଭା ପିଲାଟି ଦିନରୁ ହିଁ ଜଣାପଡ଼ୁଥିଲା। ବିଭିନ୍ନ ପର୍ବପର୍ବାଣୀରେ ପ୍ରତିଯୋଗିତାରେ ସେ ଚିତ୍ର ଅଙ୍କନ କରି ବେଶ ସୁନାମ ଅର୍ଜନ କରିଥିଲେ। ମାଲକାନଗିରିରୁ ମୁଁ ପୁରୀକୁ ଆସିଲି। ମୁଁ ଯେଉଁ ସ୍ୱାଭିମାନ ଅଞ୍ଚଳରୁ ଆସିଲେ ସେଠି ନାଁ ରହିଛି ସମୁଦ୍ର, ନାଁ ରହିଛି ବାଲି। ଲୋକ ଶୁଣିଲେ ହସିବେ, କିନ୍ତୁ ମୁଁ ନିଜେ କଜିକି ପାଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ପାଇପାରିଲିନି। ତାପରେ ମୁଁ 10th ପାସ୍ କରିବାର 2 ବର୍ଷ ମୋତେ ଲେବର କାମ କରିକି ଜମି କାମ କରିକି ଟଙ୍କା ଯୋଗାଡ଼ କରିବାକୁ ପଡ଼ିଲା। ଟଙ୍କା ଯୋଗାଡ଼ କଲି ଏବଂ ମୋ ବାପା ମୋତେ କିଛି ଟଙ୍କା ଦେଲେ। ସେହି ଟଙ୍କା ଧରିକି ମୁଁ ଭୁବନେଶ୍ୱର ରାଜଧାନୀ କଲେଜରେ ପଢ଼ିବାକୁ ଆସିଲି। ରାଜଧାନୀ କଲେଜରେ ମୁଁ ପ୍ଲସ୍ ଟୁ କମ୍ପ୍ଲିଟ୍ କଲି ଏବଂ ସେଇ ପ୍ଲସ୍ ଟୁ ସମୟରେ ମୋ ବାପାଙ୍କର ଦେହତ ହେଇଥିଲା। ମୁଁ ନିଜେ କଜିକି ପାଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ପାଇପାରିଲିନି। ତାପରେ ସାର୍ଙ୍କର ସେଇ ଷ୍ଟୁଡ଼େଣ୍ଟ ଥିଲେ, ତାଙ୍କ ସାହାଯ୍ୟରେ ମୁଁ ଆସିଲି। ଆସିକି ସାର୍ଙ୍କ ପାଖରେ ବାଳକ କଳା ଶିଖିଲି। ସେ ପିଲାଦିନଠୁ ସବୁବେଳେ ତା ମନ ଥିଲା ଯେ ମୁଁ ବଡ଼ ହେଇକି ଗୋଟେ କ'ଣ ହେଲେ ଗୋଟେ କରିବି, କାହିଁକିନା ଏଇ ଯେଉଁ ଗରିବ ବହୁତ ଗରିବ ଶ୍ରେଣୀର ଘରଠୁ ସିଏ ଯାଉଥିଲା ଏବଂ ସେ ଗାଈ ଚରାଇବାଠୁ ଆରମ୍ଭ କରିକି ଚାଷବାସଠୁ ଆରମ୍ଭ କରିକି ମାଆ କାମରେ ମାଆର ଯେଉଁ ସବୁ କାର୍ଯ୍ୟକଳାପ ତାହିଁରେ ସାହାଯ୍ୟ କରିବାଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟକଳାପରେ ସେ ସାହାଯ୍ୟ କରୁଥିଲା। ଏବଂ ତାପରେ ଯେତେବେଳକୁ କାଲିବେଳା ହାଇସ୍କୁଲ ଗଲେ ସେଇଠୁ ତା'ର ଚିନ୍ତାଧାରା ବଦଳିଲା। ସୁଦର୍ଶନ ସାର୍ଙ୍କର ଆନୁଗତ୍ୟରେ ଇଏ ଅନୁପ୍ରାଣିତ ହୋଇକି ପୁରୀ ଯାଇକି ସେ ଆଜି ଯେତେ ନାଁ କମେଇଛନ୍ତି, ସେଇଥିପାଇଁ ଆମ ଅଞ୍ଚଳବାସୀ ଆମେ ବହୁତ ଖୁସି। କାଲି ମେଳାରେ ପାଠପଢ଼ା ସରିବା ପରେ ସେ ନିଜର ଆର୍ଥିକ ଅନାଟନ ଯୋଗୁଁ ଆଉ ପାଠ ପଢ଼ିପାରି ନଥିଲେ। ଶେଷରେ ଜମିରେ ନିଜ ବାପା ଓ ଭାଇଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ସାଙ୍ଗସାଥୀମାନଙ୍କ ପ୍ରେରଣା ଦ୍ୱାରା ସେ ଭୁବନେଶ୍ୱର କଲେଜରେ ନାମ ଲେଖାଇଥିଲେ, ଆଉ ତାପରେ ପଛକୁ ଫେରି ଚାହିଁନାହାନ୍ତି ମୁକେଶ। ସେଠାରେ ସେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଚିତ୍ରକଳାର ତାଲିମ ନେଲେ। ଯେଉଁ ହାତରେ ଦିନେ ସେ ବାଡ଼ି ଖଣ୍ଡେ ଧରି ଗାଈ ଚରାଉଥିଲେ, ସେହି ହାତରେ ବର୍ତ୍ତମାନ ନିର୍ଜୀବ ବାଲୁକା ମଧ୍ୟରେ ଭରି ଦେଉଛନ୍ତି ଜୀବନ। ଚାଳ ଛପର ଘରେ ନିଜର ବାଲ୍ୟକରଣ କଟାଇଥିବା ମୁକେଶ ଗରିବ କ'ଣ ଦେଖିଛନ୍ତି? ମୁକେଶଙ୍କ ବାପା ଜଣେ ଚାଷୀ ଥିଲାବେଳେ ମୁକେଶଙ୍କ ମୁଖ୍ୟ କାମ ଥିଲା ଗାଈ ଚରାଇବା। ତେବେ ଅଭାବୀ ଭିତରେ ନିଜର ଜୀବନ କାଟୁଥିବା ମୁକେଶ ଯେ କେବେ ଏଭଳି ନିଆରା କଳାର କାରିଗର ହୋଇପାରିବେ ତାହା ତାଙ୍କ ପରିବାର କେବେ ବି ଭାବିନଥିଲେ। ମୁକେଶଙ୍କ ପ୍ରଚେଷ୍ଟା ଓ ପରିଶ୍ରମ, ପିଲାଟି ବେଳୁ ବାଲୁକା କଳାରେ ଆଗ୍ରହ ତାଙ୍କୁ ବର୍ତ୍ତମାନ ସଫଳ ବାଲୁକା ଶିଳ୍ପୀ ଭାବେ ନୂଆ ପରିଚୟ ଦେଇଛି। ତାଙ୍କର ଏଭଳି ପ୍ରୟାସ ଦେଖି ପରିବାରଙ୍କ ଖୁସି କହିଲେ ନ ସରେ। ନିଜ ଗୁରୁ ଭାବେ ବାଛି ନେଇଥିବା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ପାଖରେ ରହି ମୁକେଶ କଳାର ନିଖୁଣ କାରୁକାର୍ଯ୍ୟ ପ୍ରଶିକ୍ଷଣ ନେଉଛନ୍ତି। ଯେମିତିକି ଗାଁରେ ଖେଳକୁଦ କରିଲା ବେଳେ ମଧ୍ୟ ତାଙ୍କେ ବାଲି ପାଲିରେ ଖେଳିଲା ବେଳକୁ ମଧ୍ୟ ବହୁତ ସୁନ୍ଦର ମାନେ ଚିତ୍ର ଆଙ୍କୁଥିଲେ। ତାପରେ ବାପା
ସ୍କୁଲକୁ ପକାଇଲେ, ପ୍ରାଇମେରୀ ସ୍କୁଲ ପକାଇଲେ, ପ୍ରାଇମେରୀ ସ୍କୁଲ ଟା ହାଇସ୍କୁଲ ଗଲେ, ସ୍କୁଲରେ ମଧ୍ୟ ଭାଇ ଭଲ ଚିତ୍ର କରିକିନା ପ୍ରାଇଜ୍ ମଧ୍ୟ ଘରେ ଆଣିକି ମାଆ ବାପାଙ୍କୁ ଦେଖାଇଛନ୍ତି। ସେ ଭୁବନେଶ୍ୱର ପାଠ ପଢ଼ିବାକୁ ଗଲା, ଭୁବନେଶ୍ୱର ପାଠ ପଢ଼ିବାକୁ ଯାଇକି ତାପରେ ପୁରୀ ଯାଇକି ସୁଦର୍ଶନ ସାର୍ଙ୍କୁ ଭେଟଘାଟ କରିଲେ, ସେ ବାଳୁକା ଶିଳ୍ପୀକୁ ଡାକି ନେଇକିନା ତାଙ୍କୁ ପ୍ରଥମେ ଗୋଟେ ବାଳୁକାରେ ନେଇ ଗୋଟେ ଚିତ୍ର ବନାଇବାକୁ କହିଲେ। ମୁଁ କାକବାସୀ, ସେ ମୋ ସଂସ୍ପର୍ଶରେ ଆସିଥିଲା ଏବଂ 2006-2013 ମସିହା ପର୍ଯ୍ୟନ୍ତ ସେ ମୋ କଣ୍ଟ୍ରାକ୍ଟରେ ରହିଛି। 2013 ସେ 10th ପାସ୍ କରିଛି, 2012 ତାର 10th କ୍ଲାସ୍ ହୋଇଥିଲା। ତାର ପାଠପଢ଼ାରେ ଯେତିକି ଆଗ୍ରହ ଥିଲା, ସେ ଭଲ ରେଜଲ୍ଟ କରେ, ବହୁତ ପାଞ୍ଚୁଆଲ ଏବଂ ତାର ଗୋଟେ ସ୍ପେଶାଲିଟି ଥାଏ, ସେ ତାର କଳା ପ୍ରତି ତାର ଗୋଟେ ବହୁତ ଆଗ୍ରହ। ପେଣ୍ଟିଂ କୁହନ୍ତୁ, ଆର୍ଟ କୁହନ୍ତୁ, ଡ୍ରଇଂ କୁହନ୍ତୁ, ଷ୍ଟାଚ୍ୟୁ ତିଆରି କରିବା ପାଇଁ କୁହନ୍ତୁ, ଏସବୁଥିରେ ସେ ପୁରା ନିପୁଣ। ପ୍ରତ୍ୟେକ ଜିଲ୍ଲାସ୍ତରୀୟ କମ୍ପିଟିସନରେ ସେ ଆମ ସ୍କୁଲ ପାଇଁ ଏକଦମ ନିଶ୍ଚିନ୍ତରେ ଗୋଟେ ଭଲ ପୋଜିସନ ଆଣିକି ଦିଏ। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ବଳରେ ମଣିଷ ଅସମ୍ଭବ କାର୍ଯ୍ୟକୁ ବି ସମ୍ଭବ କରି ଦେଖାଏ, ଆଉ ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଖୋଦ ମୁକେଶ। ନିଜ ପାଖରେ କୌଣସି ସାଧନ ନଥିବା ବେଳେ ଜଣେ ସଫଳ ବାଲୁକା ଶିଳ୍ପୀର ପଥରେ ଅଗ୍ରସର ହେବାରେ ଲାଗିଛନ୍ତି ମୁକେଶ। ମାଲକାନଗିରିରୁ ଶିବବ୍ରତ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ।